आइडिया वीडियो आंगनबाड़ी रो पिलंक मां मानन को पाई नमस्कार आजर सभा को आपण मानन को स्वागत करूछु। आशा करूछु कि पूर्व सप्ताह रो आइडिया वीडियो टी आपण मानन को निश्चय पसंद आसीथिबो। चालंतु आजर कार्य को आरंभ करिबा। पूर्व सप्ताह वर्कशीट रो अनुभव तथा जरूरी कालीन जोगाजोग तालिका प्रस्तुत करिबारे आपणक अनुभव निश्चय जणंतु। एबे साथीरे आनिथिबा वर्कशीट टिकु हातरे धरी फोटो उठांतु एवं फोटो टिकु प्रथम रो प्रतिनिधि को पठांतु। सेहि पर्यंत वीडियो टिकु एही ठारे पॉज करंतु। हमर एही गतिविधिर नाम हेउछि नीचे करि देखिबा। मा मानकु गोल करि बसंतु। मझिरे विभिन्न परिबा सस्य डाली खाद्य पदार्थर वास्तव जिनिस किंबा कार्ड को रखंतु। प्रत्येक मांकु वास्तव जिनिस किंबा कार्ड को नै पोषक तत्वर जत्न रखि निजर थाली सजेबा पई कुहंतु। सब मां माने निज थाली रे सब पोषक तत्व को किपरि शामिल कले सही विषय रे कुहंतु। एही गतिविधि टी सब मां माने करंतु एवं सही पर्यंत एही वीडियो टी को एही ठारे पॉज करंतु। आशा करूछु कि एही गतिविधि टी सब मां माने आनंदर सहित करिथिबे। चालंतु एबे आगामी गतिविधि करिबा जहार नाम हेउछि किछि नुआ सिखिबा। महिला मानको स्वास्थ्य एक मुख्य विषय अटे। चालंतु बुझिबा जे महिला मानको स्वास्थ्य पई केउ बड बड विपद अछि एवं महिला मानको सुस्थ जीवन पई कोन कोन करा जाई पारिबो। ଭାରତରେ ପୁରୁଷଙ୍କ ତୁଳନାରେ ସ୍ତ୍ରୀମାନଙ୍କର ଜୀବନର ଅବଧି ସବୁବେଳେ କମ୍ ରହିଥାଏ। ମହିଳାମାନଙ୍କର ଯେମିତି ଯେମିତି ବୟସ ବଢ଼ିଥାଏ ସେମାନଙ୍କର ସମସ୍ୟା ମଧ୍ୟ ସେମିତି ବଢ଼ିଥାଏ। ହର୍ମୋନାଲ ପରିବର୍ତ୍ତନ ହେତୁ ପିରିୟଡ୍ସରେ ଅନିୟମିତତାର ଅଭିଯୋଗ, ଦୁର୍ବଳ କାରଣରୁ ସେମାନେ ଥକା ଏବଂ ଚିଡ଼ଚିଡ଼ା ହେବା, ବ୍ଲଡ୍ ପ୍ରେସର, ଡାଇବେଟିସ୍ ଏବଂ ହାଇପରଟେନସନ୍ ଶିକାର ହୋଇଥାନ୍ତି। ସେହିପରି କ୍ୟାଲସିୟମ ଅଭାବ କାରଣରୁ ହାଡ଼ର ସମସ୍ୟା ଏବଂ ଆଣ୍ଠୁ ଗଣ୍ଠିରେ ଯନ୍ତ୍ରଣା ମଧ୍ୟ ଦେଖାଯାଇଥାଏ। ଚାଲନ୍ତୁ ଏବେ ବୁଝିବା ଯେ କେଉଁ କେଉଁ କଥାରେ ଆପଣ ଆପଣଙ୍କର ଜୀବନକୁ ଆନନ୍ଦମୟ କରିପାରିବେ। ସକାରାତ୍ମକ ଚିନ୍ତାଧାରା। ସକାରାତ୍ମକ ଚିନ୍ତାଧାରା ସହିତ ଦିନର ଆରମ୍ଭ କରନ୍ତୁ। ନିଜେ ନିଜର ଯତ୍ନ ରଖନ୍ତୁ କାରଣ ଏହାଦ୍ୱାରା ମନରେ ଭଲ ଭାବନାର ଜାତ ହୋଇଥାଏ। କାମ ସରିବା ପରେ ଅଳ୍ପ ସମୟ ପାଇଁ ହେଉନା କାହିଁକି ଆରାମ ନିଶ୍ଚୟ କରନ୍ତୁ। ନିଜର ଇଚ୍ଛା ଏବଂ ସଉକ ପୂରଣ କରିବାରେ ଧ୍ୟାନ ଦିଅନ୍ତୁ। ଟିଭି ଦେଖନ୍ତୁ, ବହି ପଢ଼ନ୍ତୁ, ନୂଆ ନୂଆ ଖାଦ୍ୟ ମଧ୍ୟ ବନାନ୍ତୁ କିମ୍ବା କୌଣସି ଏକ ଜିନିଷ କରନ୍ତୁ ଯେଉଁଥିରେ ଆପଣଙ୍କୁ ଖୁସି ମିଳିବ। ଆହାର। ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟରେ ଆହାରର ମହତ୍ ଭୂମିକା ରହିଛି। ଆପଣଙ୍କୁ ପ୍ରୋଟିନ୍ ଯୁକ୍ତ ସୁସ୍ଥ ଜଳଖିଆ ସହିତ ଦିନର ଆରମ୍ଭ କରିବା ଉଚିତ। ଜଳଖିଆରେ ଫଳକୁ ନିଶ୍ଚୟ ସାମିଲ କରନ୍ତୁ ଯାହାଦ୍ୱାରା ଆପଣ ସକ୍ରିୟ ରହିବେ। ରାତିର ଖାଇବା 7:30 to 8:30 ମଧ୍ୟରେ କରନ୍ତୁ କାରଣ ରାତି ସମୟରେ ପାଚନ କ୍ରିୟା ଧୀରେ ଧୀରେ ହୋଇଥାଏ। ଅଧିକ ରାତିରେ ଖାଇବା ଦ୍ୱାରା ଆପଣଙ୍କୁ ସକାଳେ ଅଳସୁଆ ଲାଗିଥାଏ ଏବଂ ଶରୀରରେ ଅତ୍ୟଧିକ ଚର୍ବି ଜମା ହୋଇଥାଏ। ଭରପୁର ମାତ୍ରାରେ ପାଣି ପିଅନ୍ତୁ। ଆପଣଙ୍କ ଖାଦ୍ୟରେ କାର୍ବୋହାଇଡ୍ରେଟର ମାତ୍ରା କମ୍ ଏବଂ ପ୍ରୋଟିନ୍ର ମାତ୍ରା ସବୁବେଳେ ଅଧିକ ରହିବା ଦରକାର। ବ୍ୟାୟାମ। ଦିନରେ ଅତି କମ୍ରେ 30 minutes ପର୍ଯ୍ୟନ୍ତ ବ୍ୟାୟାମ କରନ୍ତୁ। ଯୋଗ, ନିଶ୍ୱାସ ସହିତ ଜଡ଼ିତ ବ୍ୟାୟାମ ଇତ୍ୟାଦି କାମ କରିବା ସମୟରେ ଘରେ ମଧ୍ୟ କରାଯାଇପାରିବ। ଚିନ୍ତାରୁ ଦୂରରେ ରହିବା ପାଇଁ ଅତି କମ୍ରେ 10 minutes ପର୍ଯ୍ୟନ୍ତ ପ୍ରଶ୍ୱାସ ନିଅନ୍ତୁ ଏବଂ ଛାଡ଼ନ୍ତୁ। ଏହା ବହୁତ ସହାୟକ ହୋଇଥାଏ। ଚିନ୍ତାକୁ ଦୂରରେ ରଖନ୍ତୁ। ପରିବାର ଏବଂ ସାଙ୍ଗସାଥିମାନଙ୍କ ସହ ଭଲ ସମୟ ବିତାନ୍ତୁ। ପିଲାମାନଙ୍କ ସହ ସମୟ ବିତାନ୍ତୁ। ସେମାନଙ୍କ ସହ ଖେଳନ୍ତୁ, ବଗିଚାରେ ଗଛ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କ ମନକୁ ଖୁସି ମିଳିବ। ଖାଦ୍ୟରେ ପ୍ରୋଟିନ୍ ଓ ଭିଟାମିନ୍ର ମାତ୍ରା।
ଡାକ୍ତରଙ୍କ ପରାମର୍ଶ ଅନୁସାରେ ଖାଦ୍ୟରେ ଭିଟାମିନ୍ ଡି, ଭିଟାମିନ୍ ବି12, ମଲ୍ଟିଭିଟାମିନ୍, କ୍ୟାଲସିୟମ୍ ଏବଂ ଆଣ୍ଟିଅକ୍ସିଡାଣ୍ଟର ମାତ୍ରା ନିଅନ୍ତୁ। ଏହାଦ୍ୱାରା ପ୍ରତିରୋଧକ ଶକ୍ତି ଏବଂ ଜୀବନ ଶକ୍ତି ବଢ଼ିଥାଏ। ମୋବାଇଲ ଓ ଟିଭିର କମ୍ ଉପଯୋଗ। ମୋବାଇଲ ଓ ଟିଭିର ଉପଯୋଗ ସମୟ ସ୍ଥିର କରନ୍ତୁ, କାରଣ ଏହାଦ୍ୱାରା ଆପଣଙ୍କ ନିଦ ପ୍ରଭାବିତ ହୋଇପାରେ। ଭଲ ନିଦ ମହତ୍ତ୍ୱପୂର୍ଣ୍ଣ ଅଟେ। ନିଦ ବାଧାପ୍ରାପ୍ତ ହେବା ଦ୍ୱାରା ଚିନ୍ତା ବଢ଼ିଥାଏ। ସବୁବେଳେ ଆଶାବାଦୀ ରୁହନ୍ତୁ ଏବଂ ଖୁସି ରୁହନ୍ତୁ। ଏହାର ତନମନ ଉପରେ ପ୍ରଭାବ ପଡ଼ିଥାଏ। ଆଶା କରୁଛୁ କି ଆପଣମାନଙ୍କୁ ଏହି ଭିଡିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଆପଣଙ୍କ ଅନୁଭବ ଆମକୁ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ। ଆଶା କରୁଛୁ ଏହି ଭିଡିଓରୁ ଆପଣମାନଙ୍କୁ ଅବଶ୍ୟ ଫାଇଦା ମିଳିଥିବ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚିତ୍ରରେ ଦେଖାଯାଇଥିବା ଭଳି କାଗଜ ଉପରେ ଅଲଗା ଅଲଗା ପାଟର୍ନ ବନାନ୍ତୁ। ଏବେ ପିଲାଙ୍କୁ ଏହି ପାଟର୍ନକୁ ସମ୍ପୂର୍ଣ୍ଣ କରିବା ପାଇଁ କୁହନ୍ତୁ। ପିଲାଙ୍କ ଦ୍ୱାରା ସମ୍ପୂର୍ଣ୍ଣ କରାଯାଇଥିବା ୱାର୍କସିଟ୍ଟିକୁ ଆଗାମୀ ସପ୍ତାହରେ ନେଇ ଆସନ୍ତୁ। କ'ଣ ପିଲାମାନେ ଏହି ୱାର୍କସିଟ୍ଟିକୁ କରିବାରେ ଆନନ୍ଦ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖା ହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।